ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ଲାଉ କୋରମାର ପ୍ରଣାଳୀ ବିଷୟରେ। ଲାଉ କୋରମା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ତାହା ଜାଣିନେବା। ପ୍ରଥମେ 500 ଗ୍ରାମ ଲାଉ, 100 ଗ୍ରାମ ଆଳୁ, 50 ଗ୍ରାମ ପିଆଜ, 1 ଇଞ୍ଚ ଲମ୍ବର ଅଦା, 5 ଗ୍ରାମ ଜିରା, 1ଟା ତେଜପତ୍ର, 5ଟା ଶୁଖିଲା ଲଙ୍କା, 25 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ଆପଣମାନଙ୍କୁ ଯଦି ଏହି ପ୍ରଣାଳୀଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ଲାଉ କୋରମାର ପ୍ରଣାଳୀ ବିଷୟରେ। ଲାଉକୁ ବଡ଼ ବଡ଼ କରି କାଟି ନିଅ। ଆଳୁକୁ ଚୋପା ଛଡ଼ାଇ 4 ଖଣ୍ଡ କରି କାଟି ନିଅ। ଜିରା, ତେଜପତ୍ର, ଅଦା ଓ ଲଙ୍କାକୁ ଚିକ୍କଣ କରି ବାଟି ନିଅ। କଡ଼ାଇରେ ତେଲ ଗରମ କରି ବଟା ମସଲା ତେଲରେ ଦେଇ ଭଲ ଭାବରେ ଭାଜି ନିଅ। ମସଲା ଭଲ ବାସ୍ନା ଆସିଲେ ସେଥିରେ ଲାଉ, ଆଳୁ କଟା, ଲୁଣ ଓ ହଳଦୀ ଦେଇ ଢାଙ୍କୁଣୀ ଦେଇ ଦେଇଦିଅ। ଆଳୁ ଓ ଲାଉ ସିଝିଯିବ, ସେଥିରେ ଝୋଳ ରହିବ ନାହିଁ। ଏହାପରେ ଚୁଲାରୁ ଓହ୍ଲାଇ ନିଅ। ଆପଣମାନଙ୍କୁ ଏହି ଲାଉ କୋରମାର ପ୍ରଣାଳୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।